ବହୁତ ଖରାପ, ବହୁତ ଖରାପ। ମୋଦିର ଭାରତରେ ଖରାପ, ନବୀନର ଏଠି ଖରାପ। ଡାଲି କିଲୋ 120, ତେଲ ରେଟ୍ ବଢ଼ିଗଲାଣି, ସଉଦା ରେଟ୍ ବଢ଼ିଗଲାଣି, ପରିବା ରେଟ୍ ବଢ଼ିଗଲାଣି, ସିମେଣ୍ଟ ରେଟ୍ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି ହେଲା ଓଡ଼ିଶାର। ତୁରନ୍ତ ତାକୁ ବ୍ରେକ୍ କରିବା ପାଇଁ ଚେଷ୍ଟା କର। ସେ ଇକୋନୋମି ଯାହା ହବ ହବ। ଇଏ ତ ସରକାର 110,000 କୋଟି ଲୋନ୍ କଲେଣି ଓଡ଼ିଶାର ପ୍ରତ୍ୟେକ ନାଗରିକ ମୁଣ୍ଡରେ ଏଇନା 3,500 ଟଙ୍କା ଲୋନ୍। ଇଏ କ'ଣ କରିବେ? ଖାଲି ଯୋଜନା ପରେ ଯୋଜନା ଘୋଷଣା କରିଦେଇ ଚାଲିଯାଉଛନ୍ତି। ଇଏ କ'ଣ ସ୍ଥାୟୀ ହେଇ ରହିବେ? ଇଏ ଫେର 4 ବର୍ଷ ପରେ ଭୋଟ୍ ହବ, ଲୋକ କାହାକୁ ଦେବେ କିଏ କହିବ? କିନ୍ତୁ ଇଏ ଯେଉଁ ଭଳିଆ କରୁଛନ୍ତି ଦରଦାମ, ମୋଦି ଆଉ ନବୀନ ପଟ୍ଟନାୟକ ମିଶିକିରି ଦରଦାମ ହୁଇ ବଢ଼ି ଚାଲିଛି। ଡାଲି 110-120ରେ ପହଞ୍ଚିଲାଣି, ତେଲ ରେଟ୍ ବଢ଼ିଗଲାଣି, ଖାଦ୍ୟ ବଢ଼ିଗଲାଣି, ଚାଉଳ ବଢ଼ିଗଲାଣି, ଅଟା ବଢ଼ିଗଲାଣି, ବେସନ ବଢ଼ିଗଲାଣି, ସବୁ ରେଟ୍ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି ହେବ ଭାରତ ବର୍ଷରେ, ଓଡ଼ିଶାରେ। ଇଏ ଯେତେ ଯୋଜନା କଲେଣି, ଲୋକମାନଙ୍କୁ କୋଢ଼ିଆ କରିଦେଲେଣି, ଲୋକମାନେ ଆଉ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ନୁହଁ। ତୁରନ୍ତ ଏହାର ପରିବର୍ତ୍ତନ ହେବା ଦରକାର। ଏବଂ ଯେଉଁ ମଠଗୁଡ଼ିକ ଭାଙ୍ଗିଛନ୍ତି ସେହି ଜାଗାରେ ପଛପଟକୁ, ଆଗପଟ ଭାଙ୍ଗିଛି ପଛପଟକୁ ମଠ କରି ସେମାନଙ୍କୁ ପୂଜା କରିବାର ସୁଯୋଗ ଦେବା ଦରକାର। ଶହ ଶହ ବର୍ଷ ଧରି ସେ ବ୍ୟବସାୟୀମାନେ ମନ୍ଦିର ପଛପଟେ, ଆଗପଟେ, କଡ଼ପଟେ ବେପାର କରି ବଞ୍ଚିଥିଲେ, ତାକୁ ଉଚ୍ଛେଦ କରିଦିଆଗଲା। ତାକୁ ତୁରନ୍ତ ସ୍ଥାୟୀ ବ୍ୟବସ୍ଥା କରିଦିଆଯାଉ। ଏବଂ ଯେଉଁ ଘରଗୁଡ଼ିକ ଭାଙ୍ଗିଛି, ପ୍ୟାକେଜ୍ ଘୋଷଣା କରାହେଇଛି, 30 ଲକ୍ଷ ଦେବେ, ପାଖରେ ଦିଅନ୍ତୁ। ତାଳଦଣ୍ଡିଆଟି ସେ ତାଳବଣିଆରେ ଯାଇ ସେ ରହିବେ କି ପରିସ୍ଥିତି? ଏ ମଠର ମହନ୍ତ, ଏମାନେ ତ ମହନ୍ତ ଦର୍ଶନ କରୁଥିଲେ ଜଗନ୍ନାଥଙ୍କୁ, ଏବଂ ଜଗନ୍ନାଥ ନୀତି ସହିତ ଏମାର ମଠ ଅନ୍ୟାନ୍ୟ ମଠର ନୀତି ସମାନ, ତାଙ୍କୁ ଅନୁସରଣ ସେମାନେ କରୁଥିଲେ। ଠିକ୍ ସମୟରେ ଆଳତୀ, ଠିକ୍ ସମୟରେ ପୂଜା, ଠିକ୍ ସମୟରେ ଭୋଗ, ମଠମାନଙ୍କରେ ଯେଉଁ ନିଷ୍ଠାପର ଭାବେ କରାଯାଏ, ଆଜି ମୁଁ ଦେଖିଲି ସବୁତକ ସାଧୁ ମହନ୍ତ ଏକାଠି ହୋଇଥିଲେ। ଯେଉଁ ଉଦ୍ବେଗ, ଯେଉଁ କାନ୍ଦ, ଯେଉଁ ଅଭିମାନ, ଉପବାସରେ ସମୟ କରୁଛନ୍ତି, ଭୟଭୀତ ଆମେ ହେଇଯାଇଛୁ। ଶହ ଶହ ବର୍ଷର ମଠ, 900 ବର୍ଷର ମଠ, 800 ବର୍ଷର ମଠ, ମହନ୍ତମାନେ କାନ୍ଦୁଛନ୍ତି, କହୁଛନ୍ତି କଡ଼ ଭାଙ୍ଗିଲ, ବଡ଼ଦାଣ୍ଡ ସଫା କଲ, ସବୁ ଆମେ ୱେଲକମ୍, ମୁଁ ବି ୱେଲକମ୍ କରୁଛି, ସଫା ହେଇଯାଇଛି। କିନ୍ତୁ ଆଉ ଗୁଡ଼ା ଅତ୍ୟଧିକ ଭାଙ୍ଗିବାଟା ଉଚିତ ନୁହଁ।